ଟମାଟୋରେ ଆଜି ଆମେ ପ୍ରସ୍ତୁତ କରିବା ଚଟପଟା ଟେଷ୍ଟି ସ୍ନାକ୍ସ ରେସିପିଟିଏ। ତ ବିଶ୍ୱାସ ନହେଲେ ବି ସତ। ତ ଦେଖନ୍ତୁ କେତେ ବଢ଼ିଆ ଗୋଟେ ଟମାଟୋରେ ଆମର ବନିଯାଉଛି ପୁରା ଫଟାଫଟ ପିଲାମାନଙ୍କ ଟିଫିନ୍ ବକ୍ସ ପାଇଁ ହେଲ୍ଦି ସ୍ନାକ୍ସ ରେସିପିଟିଏ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, କେମିତି ବନୁଛି ଜାଣିପାରିବେ। ତ ପ୍ରଥମେ ଆମେ କିଛି ଟମାଟୋ ନେବା। ତ ଯେତିକି ଆପଣମାନେ ସ୍ନାକ୍ସ ବନେଇବାକୁ ଚାହୁଁଛନ୍ତି, ତ ସେ ଅନୁସାରେ ଟମାଟୋ ନେବେ। ତ ଟମାଟୋକୁ ଭଲସେ କ୍ଲିନ୍ କରି ଧୋଇଦେବା। ତାକୁ ଏଇଭଳି ଛୋଟ ଛୋଟ ପିସେସ୍ରେ ଆମେ କଟିଂ କରିଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ କଟିଂ କରିଦେବେ। ଏଇ ବନେଇବାଟା ନା ବହୁତ ଇଜି, ଆଉ ଖାଇବାକୁ ପୁରା ଟେଷ୍ଟି ଲାଗିବ, ପୁରା ଚଟପଟା ଲାଗିବ, ହେଲ୍ଦି ବି ରହିବ, ଯେହେତୁ ଅଟାରେ ବନିକି ରେଡ଼ି ହେବ। ତ ଗୋଟେ ଆମେ ଜାର୍ ନେବା, ଜାର୍ରେ ଟମାଟୋକୁ ଏଡ଼୍ କରି ଗୋଟେ ଫାଇନ୍ ଆମେ ପେଷ୍ଟ ପ୍ରସ୍ତୁତ କରିଦେବା। ପେଷ୍ଟ ବନି ସାରିବା ପରେ ଗୋଟେ ବାଉଲ୍ ନେବା। ଏଠି ଗୋଟେ ଷ୍ଟ୍ରେନର୍ ବା ଜାଲି ନେବା ବା ଚା ଛଣା ନେବେ। ସେଇଥିରେ ଟମାଟୋ ପେଷ୍ଟକୁ ଏଡ଼୍ କରିଦେଇ ଚାମଚ ସାହାଯ୍ୟରେ ଏଇଭଳି ପ୍ରୋସେସ୍ରେ ମିକ୍ସ କରିଦେବେ। ଏଇଭଳି ପ୍ରୋସେସ୍ରେ ମିକ୍ସ କରି ଛାଣିକିରି ତାର ଆମେ ସବୁ ଖଦା ଅଂଶକୁ ବାହାର କରିଦେବା। ତ ଦେଖନ୍ତୁ, ଏଇଭଳି ଖଦା ଗୁଡ଼ାକ ବାହାରିବ, ତାକୁ ଆମେ ସାଇଡ଼୍ରେ ରଖିଦେବା। ତ ଟମାଟୋ ପ୍ୟୁରି ଆମର ବନିକିରି ଏବେ ରେଡ଼ି ହେଇସାରିଲାଣି। ତ ସେଇଥିରେ ଆମେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ହଳଦୀ ଗୁଣ୍ଡ ଦେବା 1 ଚାମଚ, ସ୍ୱାଦ ଅନୁସାରେ ଦେବା ଲୁଣ, ଅଳ୍ପ ଟିକେ ସେଥିରେ ଜିରା ଆଡ଼୍ କରିଦେବା। ଜିରା ଜାଗାରେ ଆପଣମାନେ ଏଠି ଜୁଆଣି ବି ଆଡ଼୍ କରିପାରିବେ। ତ ଏବେ ଆମେ ଚାମଚ ସାହାଯ୍ୟରେ ନା ଭଲସେ ମିକ୍ସ କରିଦେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ଅଟା ନେଇଛି। ଯେତିକି ଆପଣମାନେ ଟମାଟୋ ପ୍ୟୁରି ନେଇଥିବେ, ସେ ପର୍ଯ୍ୟନ୍ତ, ମାନେ ଯେଉଁ ପର୍ଯ୍ୟନ୍ତ ଗୋଟେ do ନ ବନିଛି ନା, ସେଇ ପର୍ଯ୍ୟନ୍ତ ଆମେ ଅଟାକୁ ଏଡ଼୍ କରିକିରି ଆମେ ଗୋଟେ do ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ମିକ୍ସ କରିସାରିବା ପରେ ଅଳ୍ପ ଟିକେ ପତଳା ଲାଗୁଛି, ତ ମୁଁ ଆଉ ଅଳ୍ପ ଟିକେ ଅଟା ସେଥିରେ ଏଡ଼୍ କଲି। ଏଇଭଳି ପ୍ରୋସେସ୍ରେ ଗୋଟେ do ନ ବନିଲା ପର୍ଯ୍ୟନ୍ତ ଅଟାକୁ ଏଡ଼୍ କରିକିରି ଗୋଟେ ରୁଟି ବେଲିଲା, ରୁଟି ପାଇଁ ଅଟା ଦଳିଲା ବେଳେ ଗୋଟେ do ବନେଇକି ରେଡ଼ି କରିଦେବେ। ଅଳ୍ପ ଟିକେ ଆମେ ଲାଷ୍ଟ ରିଫାଇନ୍ ଅଏଲ୍ ଏଡ଼୍ କରିବା 1 ଚାମଚ। ତ ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଏଡ଼୍ କରି ଆମେ ପୁଣି ଥରେ ଭଲସେ ମିକ୍ସ କରି ଗୋଟେ ସଫ୍ଟ do ବନେଇ ଟିକେ ରେଷ୍ଟ ପାଇଁ ଆମେ 15 ମିନିଟ୍ ପାଇଁ ରଖିଦେବା। ଆଉ ଗୋଟେ ଗିନା, ଛୋଟ ଗିନାରେ ଅଳ୍ପ ଟିକେ, ଦେଖନ୍ତୁ, ମୁଁ ଏଠି ଅଟା, ଅଳ୍ପ ଟିକେ ସେଇଥିରେ ରିଫାଇନ୍ ତେଲକୁ ଏଡ଼୍ କରି ଗୋଟେ ଆମେ ଏଇଠି ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଏଇଭଳି ଗୋଟେ ପେଷ୍ଟ ବନି ସାରିବା ପରେ ଆକୁ ଆମେ ସାଇଡ଼୍ରେ ରଖିଦେବା। ସେତିକି ଭିତରେ ଦେଖନ୍ତୁ, ଅଟା ବି ଆମର ପରଫେକ୍ଟଲି ଗୋଟେ ସଫ୍ଟ ହେଇସାରିଛି। ତ ଏବେ ଆମେ ଯେତିକି ବଡ଼ ସାଇଜ୍ର ଆମେ ରୁଟି ବେଲିବା ନା, ସେତିକି ବଡ଼ ସାଇଜ୍ର ଆମେ ତାକୁ ଗୋଲାକାର ସେପ୍ ଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଗୋଲାକାର ସେପ୍ ଦେଇଦେବେ। ଏଠି ମୁଁ 6 ପିସ୍ ଗୋଲାକାର ସେପ୍ ଦେଇଛି। ତ ଆପଣମାନେ ଯେତିକି ଅଟା ନେଇଥିବେ, ସେ ଅନୁସାରେ ଏଠି ବନେଇବେ। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆମେ ସବୁ ଅଟାକୁ ଗୋଲାକାର ସେପ୍ ଦେଇକିରି ବନେଇଦେବା। ତ ଦେଖନ୍ତୁ, ଏ ପରଫେକ୍ଟଲି ବନି ବି ସାରିଲାଣି। ତ ପୁଣି ଥରେ ଆମେ ଆକୁ ଅଳ୍ପ ଅଳ୍ପ ସେ ଗୋଲାକାର ସେପ୍ ଗୋଟେ ଗୋଟେ ନେବା। ସେଥିରେ ଅଳ୍ପ ଟିକେ ଅଟା କି ମଇଦା ଏଡ଼୍ କରିକିରି ତ ଭଲସେ ଏଇଭଳି ଆମେ ଟିକେ ଯେମିତି ରୁଟି ବେଲୁଛନ୍ତି, ସେଇଭଳି ପ୍ରୋସେସ୍ରେ ଆମେ, ବହଳିଆ ନାହିଁ କି ପତଳା ନାହିଁ, ସେଇଭଳି ପ୍ରୋସେସ୍ରେ ଆମେ ବେଲିକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ଇଏ ବନେଇବାଟା ନା ଫ୍ରେଣ୍ଡସ୍ ବହୁତ ଇଜି। ତ ଆପଣମାନେ ଯେମିତି ଚାହିଁବେ, ସେ ଅନୁସାରେ ଏଠି ସେପ୍ ଦେଇପାରିବେ। ତ ଏଇଭଳି ଆମେ ସେଇ ପ୍ରୋସେସ୍ରେ ଆମେ ସବୁତକ ବେଲିକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ବେଲିବେ। ତ ଦେଖନ୍ତୁ, ଅଧିକ ପତଳା ନାହିଁ କି ଅଧିକ ବହଳିଆ ନାହିଁ। ବେଲି ସାରିବା ପରେ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ଆଉ ଗୋଟେ ବି ବେଲିକି ରେଡ଼ି ମୁଁ କରିସାରିଲି। ତ ତିନୋଟି ଯାକ ସେଇଭଳି ପ୍ରୋସେସ୍ରେ ମୁଁ ତିନୋଟି ପ୍ରଥମେ ବେଲିଥିଲି। ତ ବେଲି ସାରିବା ପରେ ଆମେ କ'ଣ କରିବା? ସେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ଅଟା ପୁଣି ସେଇଥିରେ ରିଫାଇନ୍ ତେଲର ସେ ପେଷ୍ଟକୁ ତା ଉପରେ ଏଇଭଳି ଗ୍ରୀସ୍ କରିଦେବା। ଆମେ ପୁରା ରୁଟି ସାରା ଗ୍ରୀସ୍ କରିସାରିବା ପରେ ଅଳ୍ପ ଟିକେ ତା ଉପରେ ଆମେ ଅଟାକୁ ଗ୍ରୀସ୍ କରିବା ପୁଣି ଥରେ। ଏସବୁ ପ୍ରୋସେସ୍ ଆମେ ଲେୟର୍ ପାଇଁ ବନେଇବା। ତ ଏବେ ପୁଣି ଥରେ ଆଉ ଗୋଟେ ରୁଟି ତା ଉପରେ ରଖିବା। ପୁଣି ଥରେ ଦେଖନ୍ତୁ, ସେଇ ପେଷ୍ଟକୁ ସେଥିରେ ଏଡ଼୍ କରିବା। ପୁଣି ହାତ ସାହାଯ୍ୟରେ ଭଲସେ ଚାରି ସାଇଡ଼୍ ପୁରା ଗ୍ରୀସ୍ କରିବା। ପୁଣି ଥରେ ଆମେ ଅଟାକୁ ତା ଉପରେ ଦେବା। ତ ଏଇଭଳି ପ୍ରୋସେସ୍ରେ ଆମେ ସବୁ ତିନୋଟି ଜାଗା ଆମେ ରୁଟିକି ତା ଉପରେ ସେଇ ପ୍ରୋସେସ୍ରେ ରଖିବା। ତ ପୁଣି ଥରେ ଦେଖନ୍ତୁ, ଉପରେ ବି ତିନୋଟି ରୁଟି ଷ୍ଟେପ୍ରେ ବି ଏଇଭଳି ପ୍ରୋସେସ୍ରେ ହିଁ, ମାନେ ସେଇ ପ୍ରୋସେସ୍ରେ ଗ୍ରୀସ୍ କରିବେ। ପୁଣି ଥରେ ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଫୋଲ୍ଡ କରିବେ। ତ ଆପଣମାନେ ଚାହିଁଲେ କେବଳ ଗୋଲାକାର ବି ବନେଇ ପାରିବେ। ଯଦି ଆପଣମାନେ ଏଇଭଳି ପରସ୍ତରେ ବନେଇବାକୁ ଚାହୁଁନାହାନ୍ତି, ତ ଟ୍ରେଙ୍ଗଲ୍ ସେପ୍ରେ ବି କଟିଂ କରିପାରିବେ। ତ ଯେମିତି ପସନ୍ଦ ଆପଣମାନଙ୍କୁ, ସେ ଅନୁସାରେ ବନେଇ ପାରିବେ। ତ ଦେଖନ୍ତୁ, ଏଇଭଳି ପୁଣି ଥରେ ଆମେ ସ୍କୋୟାର ସେପ୍ ଦେଇକି ତାକୁ ଫୋଲ୍ଡିଂ କରିଦେବା। ଫୋଲ୍ଡିଂ ହେଇସାରିଲାଣି ଦେଖନ୍ତୁ। ତ ବନେଇବାଟା ଇଏ ବହୁତ ଇଜି। ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରିକି ବନାନ୍ତୁ, ଦେଖିବେ ପରଫେକ୍ଟ ପୁରା ବନିବ। ତ ଘରେ ପୁରା ଇଜିଲି ବନେଇ ପାରିବେ ମାର୍କେଟ ଷ୍ଟାଇଲ୍ ସ୍ନାକ୍ସ। ତ ହେଲ୍ଦି ସ୍ନାକ୍ସ ବନେଇ ପାରିବେ, ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ଚା ସହିତ ବି ଖାଇପାରିବେ। ତ ଦେଖନ୍ତୁ, ଆମେ ସ୍କୋୟାର ସେପ୍ ଦେଇକିରି ଟିକେ ବେଲିକି ଟିକେ ତ ତ ଟିକେ ହାଲକା ଟିକେ ବହଳିଆ ଅଛି, ତ ଯେମିତି 2ଟି ରୁଟିର ବହଳିଆ ଅଛି। ତ ବେଲି ସାରିବା ପରେ ଆମେ ଦେବା ଏବେ କଟିଂ କରିଦେବା। ତ ମୁଁ ଏଠି ସ୍କୋୟାର ସେପ୍ରେ ହିଁ କଟିଂ କରିଛି। ଆପଣମାନେ ଚାହିଁଲେ ଏଠି ରେକ୍ଟାଙ୍ଗଲ୍ ସେପ୍ରେ କଟିଂ କରିପାରିବେ, ଟ୍ରାଙ୍ଗଲ୍ ସେପ୍ରେ ବି କଟିଂ କରିପାରିବେ। ଆପଣମାନଙ୍କ ପସନ୍ଦ ଅନୁସାରେ ଏଠି କଟିଂ କରିପାରିବେ। ତ ଛୁରୀ ସାହାଯ୍ୟରେ ଏବେ ଆମେ ସବୁ କଟିଂ କରିଦେବା, ଯେମିତି ଇଜିଲି ଆପଣମାନେ କଟିଂ କରିପାରିବେ ସେଇ ପ୍ରୋସେସ୍ରେ ଏଠି କଟିଂ କରିବେ। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏଇଭଳି ପ୍ରୋସେସ୍ରେ ରେଡ଼ି କରିଦେବା ଏବେ। ତ ଆପଣମାନଙ୍କ ପାଖରୁ ବି ଦେଖାଇ ଦେଉଛି। ଦେଖନ୍ତୁ, ଏତିକି ବହଳିଆ ଅଛି ଆଉ ପରସ୍ତ ବି ତା'ର ବହୁତ ବଢ଼ିଆ ପୁରା ବାହାରିଛି। ତ ଦେଖିବେ, ଇଏ ଖାଇବାଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଆପଣମାନେ ଯଦି ଥରେ ବନାଉଛନ୍ତି ନା, ବାରମ୍ବାର ବନେଇବେ, ଏତେ ସ୍ୱାଦିଷ୍ଟ ଲାଗିବ। ସେମ୍ ପ୍ରୋସେସ୍ରେ କଟିଂ କରି ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ଏଠି ଦେଖନ୍ତୁ, ଗୋଟେ କରେଇରେ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ନେଇଛି। ତ ଅଳ୍ପ ଟିକେ ସେଥିରେ ଆମେ ଅଟାର ପୋଷଣ ଏଡ଼୍ କରିବା। ଛୋଟ ଛୋଟ ପୁରା ବବଲ୍ସ ଆସୁଛି, ତ ଜାଣିଦେବେ ଯେ ପରଫେକ୍ଟଲି ତେଲଟି ଆମର ଗରମ ହେଇସାରିଛି। ତେଲ ଟିକେ ହାଲକା ହିଁ ଗରମ ହେବା ଦରକାର। ତ ଦେଖିବେ, ତେଲ ଯଦି ଅଧିକା ଗରମ ହେଇଯିବ ନା, ସେ ବାହାରୁ ହିଁ କ୍ରିପ୍ସ ହେଇଯିବ, ଭିତରେ ସିଝିବନି। ସେଥିପ୍ରତି ଧ୍ୟାନ ଦେବେ। ତେଲ ହାଲକା ଗରମ ଥିବ ଯଦି ଏଡ଼୍ କରିବେ ସେଥିରେ, ତ ଦେଖିବେ ତାର ପରସ୍ତ ଗୁଡ଼ାକ ପରଫେକ୍ଟଲି ବାହାରିବ ଆଉ ପୁରା ସିଏ ଦେଖିବେ ମାନେ ପୁରା ଭିତର ପର୍ଯ୍ୟନ୍ତ ପରଫେକ୍ଟଲି ପୁରା ସିଝିବ ଆଉ ବାହାରୁ ବି କ୍ରିପ୍ସ ରହିବ, ଭିତରେ ବି ପୁରା ସ୍ନାକ୍ସଟି ପୁରା କ୍ରିପ୍ସ ରହିବ। ତ ଗୋଟେ ସାଇଡ଼୍ ଟିକେ ଆମର ଦେଖନ୍ତୁ ଫ୍ରାଏ ହେଇସାରିବା ପରେ ପୁଣି ଥରେ ଆମେ ପିଥିପାତିଆ ସାହାଯ୍ୟରେ ଏଇଭଳି ଓଲଟେଇ ଦେବା। ଓଲଟେଇକିରି ଆଉ ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେବାକୁ ଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଫ୍ରାଏ ହେଇସାରିବା ପରେ କେତେ ବଢ଼ିଆ ଗୋଟେ କଲର୍ ଆସିଗଲା ନା? ତ ଏବେ ଚାଲନ୍ତୁ ଗୋଟେ ଆମେ ବାଉଲକୁ ବାହାର କରିଦେବା। ତ ଏଠି ଦେଖନ୍ତୁ, ମୁଁ ଜାଲି ଏଡ଼୍ କରିନଥିଲି, ଯେହେତୁ ଭୁଲି ଯାଇଥିଲି। ତାପରେ ମୁଁ ଜାଲି ଏଡ଼୍ କରିକି ରଖିଛି। ତ ଦେଖିବେ, ଏଇଭଳି ଜାଲି ବା ଷ୍ଟେନର୍ ଯଦି ଏଡ଼୍ କରିବେ, ତାହେଲେ ବଳକା ତେଲ ଗୁଡ଼ାକ ସେଇ ବେସିନ୍ରେ ବା ବାଉଲରେ ରହିଯିବ। ତ ତେଲିଆ ଲାଗିବନି ଖାଇବାକୁ, ଖାଇବାକୁ ସ୍ନାକ୍ସଟି ବହୁତ ବଢ଼ିଆ ଲାଗିବ। ତ ସେଥିପ୍ରତି ଧ୍ୟାନ ଦେବେ। ତ ପୁଣି ଥରେ ଚାଲନ୍ତୁ ଆଉ ଗୋଟେ ଷ୍ଟେପ୍ ବି ସେଇଥିରେ ଏଡ଼୍ କରିଦେବା ସେମ୍ ପ୍ରୋସେସ୍ରେ। ତେଲ ଯଦି ଏଠି ଅଧିକା ଗରମ ହେଇସାରିଛି, ତାହେଲେ ଆପଣମାନେ ଏଠି ଗ୍ୟାସ୍ ଫ୍ୟାନ୍କୁ ଅଫ୍ କରିକିରି ଟିକେ ସମୟ ରହିକିରି ବି ସେଥିରେ ଏଡ଼୍ କରିକି ବନେଇ ପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ଫଟାଫଟ ବନିକିରି ଆମର ରେଡ଼ି ବି ହେଇସାରିଲାଣି। ତ ବନେଇବାଟା ବହୁତ ଇଜି ଆଉ ଖାଇବାକୁ ପୁରା ଟେଷ୍ଟି ବି ଲାଗିବ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଫାଇନାଲି ଆମର ବନିକିରି ଏବେ ରେଡ଼ି ହେଇସାରିଲା ସବୁତକ। ଦେଖନ୍ତୁ, ଗୋଟେ ଗିନା ଅଟାରେ ପୁରା ଗୋଟେ ବଡ଼ ଭେସିନ୍ ପୁରା ବନିକିରି ପୁରା ରେଡ଼ି ହେଇଛି। ତ ଏଇ ସ୍ନାକ୍ସ ରେସିପିଟିର ନାଁ କ'ଣ ଦେବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫାଇନାଲି ବନିକି ରେଡ଼ି ହେଇସାରିଲା। ତ ଆଉ ଟିକେ ଚଟପଟା ବନିବା ପାଇଁ ତା'ର ସ୍ପେଶାଲ ମସଲା ଗୋଟେ ଏଠି ଆମେ ବନେଇବା। ତ ଦେଖନ୍ତୁ, ଆପଣମାନଙ୍କ ପାଖରୁ ବି ମୁଁ ଦେଖେଇ ଦେଉଛି, କେତେ ଗୁଡ଼ାକ ପୁରା ଲେୟର୍ ବି ବାହାରୁଛି। ପ୍ରଥମେ ଦେଖେଇ ଦେଉଛି, ଦେଖନ୍ତୁ। ତ ବହୁତ ହି କ୍ରିପ୍ସ ବି ବନିଛି। ଲେୟର୍ ଯୋଗୁଁ ତା'ର ବହୁତ ବଢ଼ିଆ କ୍ରିପ୍ସ ବନିଛି ଆଉ ଟେଷ୍ଟି ବି ଲାଗିବ। ତ ଆପଣମାନେ ଚାହିଁଲେ ଏମିତିରେ ବି ଖାଇପାରିବେ ଆଉ ଚାହିଁଲେ ଏଥିରେ ମସଲା ଏଡ଼୍ କରି ବି ଖାଇପାରିବେ। ତ ଯେହେତୁ ଚଟପଟା ମୁଁ ବନାଉଛି, ତ ମସଲା ମୁଁ ନେଇଛି। ଦେଖନ୍ତୁ, ଅଳ୍ପ ଟିକେ ଏଠି କାଶ୍ମୀର ଚିଲି ନେଇଛି, ଅଳ୍ପ ଟିକେ ଚାଟ୍ ମସଲା ନେଇଛି, ଅଳ୍ପ ଟିକେ ଗୋଲମରିଚ ପାଉଡ଼ର ନେଇଛି, ଅଳ୍ପ ଟିକେ ନର୍ମାଲ ଲୁଣ ନେଇଛି ଆଉ ଅଳ୍ପ ଟିକେ କଳା ଲୁଣ ନେଇଛି। ତ ଆପଣମାନେ ଚାହିଁଲେ ମ୍ୟାଗି ମସଲା ବି ଏଥିରେ ଏଡ଼୍ କରିପାରିବେ। ମ୍ୟାଗି ମସଲାର ଫ୍ଲେଭର ବି ଏଥିରେ ବହୁତ ବଢ଼ିଆ ଲାଗିବ। ତ ଏବେ ସେ ମସଲାକୁ ଆମେ ଏଡ଼୍ କରିଦେବା। ମସଲାକୁ ଏଡ଼୍ କରି ଭଲସେ ଟିକେ ଏହାକୁ ହାତ ସାହାଯ୍ୟରେ ନା ମିକ୍ସ କରିଦେବା। ତ ଦେଖନ୍ତୁ, ଇଏ ଏଇଭଳି ପ୍ରୋସେସ୍ରେ ଚଟପଟା ଯଦି ଖାଇବାକୁ ଚାହିଁବେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ ମସଲାକୁ ଏଠି, ଆପଣମାନେ ଯଦି ସିମ୍ପଲ୍ ଖାଇବାକୁ ପସନ୍ଦ କରନ୍ତି। ତ ଏବେ ଚାଲନ୍ତୁ ନା ହାତ ସାହାଯ୍ୟରେ ଆମେ ଭଲସେ ଆକୁ ଟିକେ ମିକ୍ସ କରିଦେବା। ହାଲକା ଉଷୁମ ଥିବ, ସେଥିରେ ମସଲା ଏଡ଼୍ କରିବେ। ତ ଦେଖିବେ, ପୁରା ମାନେ ସ୍ନାକ୍ସ ଉପରେ ଆମର ଏଇ ଯେଉଁ ଅଟାର ସ୍ନାକ୍ସଟି ବନେଇଛନ୍ତି, ପୁରାପୁରି ଦେଖିବେ ମସଲାର କୋଟିଂ ହେଇଯିବ ତା ଉପରେ, ଯଦି ଗରମ ଥିବ ଏଡ଼୍ କରିବେ। ତ ଏବେ ଆମେ ଭଲସେ ହାତ ସାହାଯ୍ୟରେ ମିକ୍ସ କରିସାରିବା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଗୋଟେ ଆମର ସ୍ନାକ୍ସ ରେସିପି ବନିକି ରେଡ଼ି ହେଇସାରିଛି। ତ ଆପଣମାନଙ୍କୁ ମୁଁ ଖଣ୍ଡ କରି ବି ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ପୁରା ମସଲା ଗୁଡ଼ା ବି ତା ଉପରେ କୋଟିଂ ହେଇଛି। ତ ଦେଖନ୍ତୁ, ଏଇଭଳି କ୍ରସ୍ କରିକି ଦେଖେଇଦେଲି ବି ଆପଣମାନଙ୍କୁ, କେତେ ବଢ଼ିଆ ପୁରା କ୍ରିପ୍ସି ଟେଷ୍ଟି ସ୍ନାକ୍ସ ରେସିପି ବନିକି ରେଡ଼ି ହେଇସାରିଛି। ତ ଖଣ୍ଡ କରିବି ଆଉ ଗୋଟେ ବି ଦେଖାଇ ଦେଉଛି। ତ ଆପଣମାନେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି। ଆପଣମାନେ ଦେଖିକିରି ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଦେଖିବେ, ଘରେ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଫାଇନାଲି ଆମର ଟମାଟୋରେ ବନିକି ରେଡ଼ି ହେଇସାରିଛି ସ୍ନାକ୍ସ ରେସିପିଟି। ତ ଦେଖୁ ଦେଖୁ ହିଁ ଖାଇବାକୁ ଇଚ୍ଛା ହେବ। ଏତେ ଇଏ ସ୍ୱାଦିଷ୍ଟ ବି ବନିବ ଆଉ ଫଟାଫଟ ବି ବନିବ, ମାର୍କେଟଠୁ ବି ଟେଷ୍ଟି ବନିବ। ତ ଆପଣମାନେ ଥରେ ବନେଇଲେ ବାରମ୍ବାର ବନେଇବେ, ଏତେ ଇଏ ସ୍ୱାଦିଷ୍ଟ ଲାଗିବ। ତ ଆପଣମାନେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।